ପିଲାମାନେ, ମୁଁ ଜାଣେ ତମ ସମସ୍ତଙ୍କୁ ଗପ ଶୁଣିବାକୁ ବହୁତ ଭଲ ଲାଗେ। ତେଣୁ ମୁଁ ଆଜି ଗୋଟିଏ ସୁନ୍ଦର ଗପ ତମକୁ କହିବି। ଚଙ୍ଗୁ ଓ ମଙ୍ଗୁ ବୋଲି ଦୁଇ ଜଣ ସାଙ୍ଗ ଥିଲେ। କିନ୍ତୁ ଚଙ୍ଗୁ ସର୍ବଦା ଖୁସି ରହେ, ହେଲେ ମଙ୍ଗୁ ସର୍ବଦା ସବୁବେଳେ ଯେତେବେଳେ ତାକୁ ମୁହଁଟା ବୁଲେଇ ଥାଏ। ଦିନେ ଚଙ୍ଗୁ ପଚାରିଲା, ଆରେ ସାଙ୍ଗ ମଙ୍ଗୁ, ତୁ ସବୁବେଳେ ଦୁଃଖୀ କାହିଁକି ରହୁଛୁ? ମଙ୍ଗୁ କଣ କହିଲା ଜାଣିଛ? ମଙ୍ଗୁ କହିଲା, ମୁଁ ଦେଖିବାକୁ ଅସୁନ୍ଦର ଓ ମୋର ଉଚ୍ଚତା କମ୍, ତେଣୁ ମୋତେ ସବୁ ପରିହାସ କରୁଛନ୍ତି। ଯେହେତୁ ସବୁ ମୋତେ ପରିହାସ କରୁଛନ୍ତି, ମୁଁ ମନ ଦୁଃଖ କରି ରହୁଛି, ହସି ପାରୁନି, ଖୁସି ହେଇପାରୁନି। ଏକଥା ଶୁଣି ଚଙ୍ଗୁ କଣ କହିଲା ଜାଣିଛ ପିଲେ? ଚଙ୍ଗୁ କହିଲା, ଆରେ ଏଇ ଗୋଟେ କଥା, ଏଇଥିପାଇଁ ତୁ ଏତେ ମନ ଦୁଃଖ କରୁଛୁ? ତୁ କଣ ଧୂଳି ଠାରୁ ବି ନିଜକୁ ଛୋଟେ ମନେ କରୁଛୁ? ଏ ଧୂଳି କଥା ଶୁଣି ମଙ୍ଗୁ କଣ କହିଲା ଜାଣିଛ? ମଙ୍ଗୁ କହିଲା, ଧୂଳି? ଆରେ ଧୂଳି ତ ଧୂଳି, ତାର ପୁଣି କଣ ହେଲା? ତାର ପୁଣି କଣ ହେଲା ପଚାରିବାରୁ ଚଙ୍ଗୁ କହିଲା, ତେବେ ମୁଁ ଆଜି ତତେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଧୂଳି କବିତା ବିଷୟରେ କିଛି କହୁଛି, ଶୁଣ। ଆରେ ଚଙ୍ଗୁ, ଧୂଳି କବିତାର କବିଙ୍କ ବିଷୟରେ କିଛି କୁହନ୍ତୁନି? ହଁ ଠିକ ଅଛି, ମୁଁ ତତେ ଧୂଳି କବିତାର କବିଙ୍କ ବିଷୟରେ କିଛି କହିବି। ଏହା ସହିତ ଧୂଳିର ମନ କଥା ମଧ୍ୟ ତତେ କହିବି, ଧୂଳିର ହୃଦୟର କଥା ମଧ୍ୟ ତତେ କହିବି। ତେବେ ପ୍ରଥମେ ମୁଁ ତତେ ଧୂଳିର କବିଙ୍କ ବିଷୟରେ କହୁଛି। ଚିତ୍ରଟି ତୁ ଦେଖୁଛୁ, ବିଦ୍ୟୁତ ପ୍ରଭା ଦେବୀ ହେଉଛନ୍ତି ଆମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ଧୂଳି କବିତାର କବି। ତାଙ୍କ ବିଷୟରେ ଅଧିକ କିଛି ଜାଣିବା, କବିଙ୍କ ସମ୍ବନ୍ଧରେ ପଦେ ଆମେ ଜାଣିବା। କବି ବିଦ୍ୟୁତ ପ୍ରଭା ଦେବୀ, ଜନ୍ମ 1926 ମସିହା, ମୃତ୍ୟୁ 1977 ମସିହା। ଜନ୍ମସ୍ଥାନ କେଉଁଠାରେ ପିଲେ? କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ସେ ଜନ୍ମ ହୋଇଥିଲେ। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି ମଧ୍ୟ ଥିଲେ। କବିଙ୍କର କେତୋଟି ଗୁରୁତ୍ୱପୂର୍ଣ୍ଣ ରଚନା ଆମେ ଜାଣିବା। କବିଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନ ଦୀପ, ମରିଚିକା, ଝରା ଶିଉଳି, ଯାହାକୁ ଯିଏ, ବନ୍ଦନିକା ପ୍ରଭୃତି ପ୍ରଧାନ। କବିଙ୍କର ଅନେକ ରଚନା ଅଛି, ତେବେ ଏଗୁଡ଼ିକ ସେମାନଙ୍କ ମଧ୍ୟରୁ ପ୍ରଧାନ। ଏବେ ଆମେ ପିଲାମାନେ ଧୂଳିର ମନ କଥା କିଛି ଜାଣିବା। ଆକାଶ ତଳେ ଧୂଳି କଣା ମୁଁ, ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଧୂଳି କହୁଛି, ଏ ବିଶ୍ୱରେ ଅନେକ ବଡ଼ ବଡ଼ ଜୀବଜନ୍ତୁ ଅଛନ୍ତି, ତେବେ ସେମାନଙ୍କ ତୁଳନାରେ ମୁଁ ବହୁତ ଛୋଟ ଏବଂ ଆକାଶ ତଳେ ମୁଁ ପଡ଼ି ରହିଛି। ଆକାଶ ତଳେ ମୁଁ ପଡ଼ି ରହିଛି, ବିଶ୍ୱରେ ଅନ୍ୟାନ୍ୟ ଜୀବମାନଙ୍କ ତୁଳନାରେ ମୁଁ ବହୁତ ଛୋଟ, ମୁଁ ସବୁଠାରୁ ଛୋଟ। କିନ୍ତୁ ମୋ ଜୀବନରେ ମୋର ନାହିଁ ତ କେବେ କାହା ସାଥେ ଅଭିମାନ। କାହା ସହିତ ମୋର ଅଭିମାନ ନାହିଁ। ଅଭିମାନର ଅର୍ଥ ପିଲାମାନେ ଏଠାରେ ଦିଆଯାଇଛି, ମୋର ଗର୍ବ ନାହିଁ କି ଅହଙ୍କାର କେବେ କରେ ନା, କି କାହା ସହିତ ମାନ ଅଭିମାନ କରେ ନା। ସେ କାହିଁକି ବଡ଼, ମୁଁ କାହିଁକି ଛୋଟ, ଏଭଳି ଭାବନା ମୋ ହୃଦୟରେ କେବେ ଆସେ ନାହିଁ। ଆଉ କଣ କହୁଛି? ଜନ୍ତୁ ଜୀବ ସବୁରି ପାଦ, ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରାପତେ। ଜନ୍ତୁ ବା ପ୍ରାଣୀ ବା ଜୀବ, ଜନ୍ତୁ ଯା ଜୀବ ସେଇ ଜନ୍ତୁ ଜୀବ ସବୁରି ପାଦ। ତେବେ ଯେହେତୁ ମୁଁ ପୃଥିବୀ ଉପରେ ପଡ଼ି ରହିଛି, ସମସ୍ତ ଜୀବଜଗତ ଯାତାୟାତ କଲାବେଳେ ମୋ ଉପରେ ଚଢ଼ିକି ଯାଉଛନ୍ତି। ତେଣୁକରି ସମସ୍ତଙ୍କର ପାଦ ସବୁରି ପାଦ, ପୀଡ଼ଇ ନୀତି ମତେ, ପ୍ରତିଦିନ ମତେ କଷ୍ଟ ଦେଇଥାନ୍ତି, ଯନ୍ତ୍ରଣା ଦେଇଥାନ୍ତି। ସବୁବେଳେ ମୁଁ କଷ୍ଟ ଅନୁଭବ କରେ ସେମାନଙ୍କର ପାଦର ଆଘାତରେ। ତଥାପି ନିର୍ବିକାରେ ମୁଁ ପଡ଼ି ରହିଛି, ନିର୍ବିକାରେ ତଥାପି ମୁଇଁ ପଡ଼ିଛି ଧରାପତେ। ପୃଥିବୀର ପଥରେ, ରାସ୍ତାରେ ନିର୍ବିକାରେ, ନିର୍ବିକାର ଅର୍ଥ ବିକାର ଶୂନ୍ୟ ବା କୌଣସି ପ୍ରତିବାଦ ନ କରି, ଯିଏ ଯେମିତି କରୁ ଚଢ଼ିକି ଯାଉ, ଯାହା କରୁ
ମୁଁ କୌଣସି ପ୍ରତିବାଦ करे ନାହିଁ विकार शून्य भाव में पृथ्वी उष्ट पड़ रही पिलाने ये आम केतोटी शब्दर अर्थ दिखाई धरा पृथ्वी जंतु प्राणी बा जीव पीड़ई कष्ट दिए निर्विकार विकारहीन भाव बा कौन प्रतिवाद न करी परवर्ती देखिए जगते मोर कि जाए आसे दुखे बा सुखे एतिकी जाने विश्व जीव मिसई मोर बुके धूली कहूँ कार कौन है ना मोर से किसी प्रतिवाद करिवार नहीं जानिबार नहीं कहार दुख सुख मोर बुझीबार नहीं किंतु मुझे जाने सर्वशेष मृत्यु पर समस्त जीव आसी मो शरीर में मिसिबे धूली मिसिजे धूली होइजिबे एठी बुकु छाती विश्व जीव माने पृथ्वीर प्राणी समूह अर्थ दिया जाइछि वाक्यहीन निस्व मुहि भरसाहीन चिर सकल चाप नेबारे सही दक्ष है मो शिर मु वाक्यहीन कथा कहबार शक्ति मोर नहीं मुझे कहि पारुनी मु निश्चय मु सबठारु दरिद्र भरसाहीन मोर कई मध्य साहा भरसा नांती तथापि सकल चाप नेबार सही दक्ष बयसर जेहेतु समस्त प्राणी जगत मो उपरे सेमानकर पाद दे जीवा आसिबा करूछन्ती यातायात करती सेमानकर चाप सही नेबारे मो शिर मो मस्तक दक्ष बा योग्य हो जाइछि एठी अर्थ दिया जाइछि निस्व संबलहीन बा धनहीन दक्ष योग्य बा अभ्यस्त शिर मथा मुंड बा मस्तक वाक्यहीन जे किछि कथा कहि पारे नाही परवर्ती देखिबा सृष्टि दिनु देखुची बसी सकल अभिजान आकाश तले धूलिकणा मु विश्व अतिशान धूलिकणा कौन कहूँ सृष्टि दिनु जो दिन पृथ्वी सृष्टि है पृथ्वीर सृष्टि दिन सर्जना दिन देखुची मु बसिक सकल अभिजान देखुची प्राणी मानकर जन्म से कार्यकलाप दुख सुख मृत्यु ये सबू समस्त अभिजान को मुझे देखुची अभिजान अर्थ गति बा कार्यधारा समस्त गतिधारा को मु देखुची बसिकी मु आकाश तले सबुठारु विश्व रे क्षुद्रतम कणिका सबुठारु छोट आकाश तले धूलिकणा मु विश्व अति सान अर्थटी एठी दियाइछि पिला माने देखो अभिजान गति बा कार्यधारा तबे पिला माने ए भिडियोटी को तुम बारंबार देख एवं भल दे बुझिबाक चेष्टा करो परवर्ती भिडियो रे ए प्रसंग संबंधी केतोटी संक्षिप्त तथा व्याकरण संबंधी प्रश्नोत्तर आमे आलोचना करिबा धन्यवाद।